ନଖ ଶରୀରରେ ମୃତକୋଷରେ ତିଆରି ହୋଇଥାଏ। ଏହା ସହିତ ଆମ ହାତ ଏବଂ ପାଦର ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ ମଧ୍ୟ ଏହା ଉପଯୋଗୀ ହୋଇଥାଏ। ଆଜିକାଲି ମହିଳାମାନଙ୍କ ମଧ୍ୟରେ ଲମ୍ବା ନଖ ରଖିବା ଏକ ଅଭ୍ୟାସରେ ପରିଣତ ହୋଇଛି। ଆୟୁର୍ବେଦ ଅନୁସାରେ ନିୟମିତ ଭାବରେ ହାତ ଏବଂ ପାଦ ନଖ କାଟିବା ଦ୍ୱାରା ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇଥାଏ। ସପ୍ତାହର ଗୁରୁବାର, ଶନିବାର ଏବଂ ମଙ୍ଗଳବାର ଦିନ ଭୁଲରେ ମଧ୍ୟ ନଖ କାଟିବା ଉଚିତ ନୁହେଁ। ନଚେତ୍ ମଙ୍ଗଳ, ଗୁରୁ ଏବଂ ଶନି ଗ୍ରହମାନେ ଅପ୍ରୀତିକର ଫଳାଫଳ ଦେବା ଆରମ୍ଭ କରନ୍ତି। ଏହି କାରଣରୁ ବ୍ୟକ୍ତିକୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଚତୁର୍ଦ୍ଦଶୀ ଏବଂ ଅମାବାସ୍ୟା ତିଥିରେ ନଖ କାଟିବା ନିଷେଧ ହୋଇଥାଏ ଏବଂ ଚତୁର୍ଦ୍ଦଶୀ ଏବଂ ଅମାବାସ୍ୟା ଦିନ ନଖ କିମ୍ବା କେଶ କାଟିବା ଦ୍ୱାରା ଅନେକ ସମସ୍ୟା ଦେଖାଦେଇଥାଏ। ଦିନ ସମୟରେ ନଖ କାଟିବା ଉଚିତ। ବାସ୍ତୁଶାସ୍ତ୍ର ଅନୁସାରେ ସୂର୍ଯ୍ୟୋଦୟ ପରେ କିମ୍ବା ରାତିରେ ନଖ କାଟିବା ଉଚିତ ନୁହେଁ। ଏହା କରିବା ଦ୍ୱାରା ମାତା ଲକ୍ଷ୍ମୀ କ୍ରୋଧିତ ହୋଇଥାନ୍ତି ଏବଂ ଧନହାନିର ସମ୍ଭାବନା ମଧ୍ୟ ରହିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ କେଶ ଏବଂ ନଖ ଶନି ଗ୍ରହଙ୍କ ସହିତ ଜଡ଼ିତ ହୋଇଥାଏ। ଯଦି ଏସବୁର ସଠିକ୍ ଯତ୍ନ ନିଆଯାଏ ନାହିଁ ତେବେ ଶନିଦେବ ଏହି କାରଣରୁ କ୍ରୋଧିତ ହୋଇପାରନ୍ତି। ଯଦି ନଖ ଏବଂ କେଶକୁ ସଫା ରଖାଯାଏ ନାହିଁ ତେବେ ସେହି ବ୍ୟକ୍ତିଙ୍କୁ ଦାରିଦ୍ରତାର ମଧ୍ୟ ସାମ୍ନା କରିବାକୁ ପଡ଼ିପାରେ। ସୋମବାର, ବୁଧବାର ଏବଂ ଶୁକ୍ରବାର ଦିନ ନଖ କାଟିବା ପାଇଁ ଉପଯୁକ୍ତ ହୋଇଥାଏ। ଏହି ଦିନ ନଖ କାଟିବା ଦ୍ୱାରା ଦାରିଦ୍ରତା ଦୂର ହୋଇଥାଏ ଏବଂ ଲୋକମାନଙ୍କ ପାଇଁ ଅର୍ଥ ଅଭାବ ନହେବା ସହିତ ଜୀବନରେ ସର୍ବଦା ସକାରାତ୍ମକତା ପ୍ରାପ୍ତ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମଙ୍ଗଳବାର ଦିନ ନଖ କାଟିବା ନିଷେଧ ହୋଇଥାଏ। ମଙ୍ଗଳବାର ଦିନ ନଖ କାଟିବା ଦ୍ୱାରା ଧାର କରଜ ବୃଦ୍ଧି ହୋଇଥାଏ ଏବଂ ଆର୍ଥିକ ଅବସ୍ଥା ବିଗିଡ଼ିଯାଏ ବୋଲି ବିଶ୍ୱାସ କରାଯାଏ। ବିଶେଷ କରି ଯେଉଁମାନେ ଏହି ଦିନ ହନୁମାନଙ୍କ ପାଇଁ ଉପବାସ ରଖନ୍ତି ସେମାନେ ନଖ କାଟିବା ଉଚିତ ନୁହେଁ। ଗୁରୁବାର ଦିନ ମଧ୍ୟ ନଖ କାଟିବାକୁ ବାରଣ କରାଯାଇଛି। ଗୁରୁବାର ଦିନ ନଖ କାଟିବା ଦ୍ୱାରା ବୈବାହିକ ସମ୍ପର୍କରେ ବିଘ୍ନ ସୃଷ୍ଟି ହୋଇଥାଏ ବୋଲି ବିଶ୍ୱାସ କରାଯାଏ। ଶନିବାର ଦିନ ମଧ୍ୟ ନଖ କାଟିବା ଉଚିତ ନୁହେଁ। ବିଶ୍ୱାସ କରାଯାଏ ଶନିଦେବ ଏହାଦ୍ୱାରା କ୍ରୋଧିତ ହୋଇଥାନ୍ତି। ଯେଉଁ ଲୋକମାନଙ୍କର ରାଶିରେ ଶନି ଦୁର୍ବଳ, ଯଦି ସେମାନେ ଶନିବାର ଦିନ ନଖ କାଟନ୍ତି ତେବେ ସେମାନେ ମାନସିକ ଏବଂ ଶାରୀରିକ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି ଏବଂ ଅର୍ଥ ନଷ୍ଟ ହେବାର ମଧ୍ୟ ସମ୍ଭାବନା ସୃଷ୍ଟି ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସୋମବାର ନଖ କାଟିବା ଭଲ ବୋଲି ବିବେଚନା କରାଯାଏ। ବିଶ୍ୱାସ କରାଯାଏ ଏହି ଦିନ ନଖ କାଟିବା ଦ୍ୱାରା ଜଣେ ତମଗୁଣରୁ ମୁକ୍ତି ପାଇଥାଏ। ଭଗବାନ ଶିବ, ଚନ୍ଦ୍ର ଏବଂ ମନ ସୋମବାର ସହିତ ଜଡ଼ିତ ହୋଇଥାନ୍ତି। ଏହା ବ୍ୟତୀତ ବୁଧବାର ନଖ କାଟିବା ପାଇଁ ମଧ୍ୟ ଶୁଭପ୍ରଦ ବୋଲି ବିବେଚନା କରାଯାଏ। ବୁଧବାର ଦିନ ନଖ କାଟିବା ଦ୍ୱାରା ଧନ ପ୍ରାପ୍ତି ହେବା ସହିତ ପ୍ରଗତିର ପଥ ଖୋଲିଥାଏ ବୋଲି ବିଶ୍ୱାସ କରାଯାଏ। ଏହି କାରଣରୁ ବ୍ୟବସାୟରେ ଆୟ ମଧ୍ୟ ବୃଦ୍ଧି ପାଇଥାଏ। ଅନ୍ୟପକ୍ଷରେ ଶୁକ୍ରବାର ଦିନ ନଖ କାଟିବା ପାଇଁ ସବୁଠାରୁ ଶୁଭ ଦିନ ବୋଲି ବିବେଚନା କରାଯାଏ। ବିଶ୍ୱାସ କରାଯାଏ ଯେ ଏହି ଦିନ ନଖ କାଟିବା ଦ୍ୱାରା ମାତା ଲକ୍ଷ୍ମୀ ସନ୍ତୁଷ୍ଟ ହୋଇଥାନ୍ତି ଏବଂ ଧନ, ସମୃଦ୍ଧି ଏବଂ ସୌନ୍ଦର୍ଯ୍ୟ ଜୀବନରେ ବୃଦ୍ଧି ହୋଇଥାଏ। ଅଧିକାଂଶ ଲୋକମାନେ ଲମ୍ବା ନଖ ରଖିବାକୁ ପସନ୍ଦ କରିଥାନ୍ତି। ଯଦି ଆପଣ ନଖ ରଖିବାକୁ ପସନ୍ଦ କରନ୍ତି ତେବେ ଆପଣ ଜାଣିପାରିବେ ନାହିଁ ଯେ ଏହା କରିବା ଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ବିପଦ ଆଣିବା ଭଳି କାର୍ଯ୍ୟ ମଧ୍ୟ ହୋଇଥାଏ। ଲମ୍ବା ନଖରେ ଅଧିକ ମଇଳା ଏବଂ ଜୀବାଣୁ ବୃଦ୍ଧି ପାଇଥାନ୍ତି, ଯାହାଦ୍ୱାରା ଗମ୍ଭୀର ସଂକ୍ରମଣ ହୋଇପାରେ ଏବଂ ଲମ୍ବା ନଖ ରଖିବା ଦ୍ୱାରା ପିନ୍ ୱର୍ମ ଭଳି ସଂକ୍ରମଣର କାରଣ ହୋଇପାରେ। ଅନେକ ଅଧ୍ୟୟନରୁ ଜଣାପଡ଼ିଛି ଯେ ନଖରେ ମିଳୁଥିବା ଜୀବାଣୁ ପିଲାମାନଙ୍କଠାରେ ଝାଡ଼ା ଏବଂ ବାନ୍ତି ଭଳି ସମସ୍ୟା ସୃଷ୍ଟି କରନ୍ତି। ଯଦି ପିଲାମାନଙ୍କର ଲମ୍ବା ନଖ ରହିଥାଏ ସେମାନେ ନିଜକୁ କୁଣ୍ଡାଇବାକୁ ଚେଷ୍ଟା କରୁଥିବା ବେଳେ ନିଜକୁ ଆଘାତ ଏବଂ ଖଣ୍ଡିଆ ମଧ୍ୟ କରିପାରନ୍ତି। ଛୋଟ ପିଲାମାନଙ୍କର ମାତାମାନେ ମଧ୍ୟ ସେମାନଙ୍କର ନଖ ପ୍ରତି ବିଶେଷ ଧ୍ୟାନ ଦେବା ଉଚିତ। ଲମ୍ବା ନଖ ନିଜ ସ୍ୱାସ୍ଥ୍ୟ ପାଇଁ ଖରାପ ହୋଇଥାଏ ଏବଂ ସେମାନେ ଶିଶୁକୁ ଅଧିକ ପରିଚାଳନା କରିଥିବା ହେତୁ ଲମ୍ବା ନଖ ଦ୍ୱାରା ଆଘାତ ପାଇବାର ଅଧିକ ସମ୍ଭାବନା ରହିଥାଏ। ନଖର ସ୍ୱଚ୍ଛତା ବଜାୟ ରଖିବା ପାଇଁ ହାତ ଧୋଇବା ସମୟରେ
ନଖ ମଧ୍ୟ ସଠିକ୍ ଭାବରେ ଧୋଇବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ହସ୍ତରେଖା ଶାସ୍ତ୍ର ଅନୁସାରେ ଯେଉଁମାନଙ୍କର ନଖ ଆକାରରେ ଚଉଡ଼ା ସେମାନଙ୍କର ସ୍ୱାସ୍ଥ୍ୟ ପ୍ରସଙ୍ଗରେ ଲାଭବାନ ହୋଇଥାନ୍ତି ଏବଂ ଶାରୀରିକ ଭାବରେ ମଧ୍ୟ ଏହି ଲୋକମାନେ ଶକ୍ତିଶାଳୀ ହୋଇଥାନ୍ତି। ଛୋଟ ଆଙ୍ଗୁଠିର ନଖରେ ସୃଷ୍ଟି ହୋଇଥିବା ଧଳା ଦାଗ ଶୁଭପ୍ରଦ ବୋଲି ବିବେଚନା କରାଯାଏ। ଶାସ୍ତ୍ର ଅନୁଯାୟୀ ଯେଉଁ ଲୋକମାନଙ୍କର ଛୋଟ ଆଙ୍ଗୁଠିର ନଖରେ ଧଳା ଦାଗ ପଡ଼ିଥାଏ ସେହି ବ୍ୟକ୍ତିଙ୍କୁ ଶୀଘ୍ର ତାଙ୍କ କାର୍ଯ୍ୟରେ ସଫଳତା ପ୍ରାପ୍ତ ହୋଇଥାଏ। ମଝି ଆଙ୍ଗୁଠିର ନଖରେ ଧଳା ଚିହ୍ନ ରହିବା ଦ୍ୱାରା ଶୁଭ ଏବଂ କଲ୍ୟାଣକାରୀ ବିବେଚନା କରାଯାଏ। ଶାସ୍ତ୍ର ଅନୁଯାୟୀ ଏହା ବ୍ୟକ୍ତିଙ୍କ ଜୀବନରେ ଧନର ଆଗମନକୁ ସୂଚିତ କରିଥାଏ। ଯେଉଁମାନଙ୍କର ଚଉଡ଼ା ଆଙ୍ଗୁଠିରେ ନଖର ଧଳା ଦାଗ ରହିଥାଏ ଏହିପରି ଲୋକମାନେ ଭଲ ବ୍ୟବସାୟ କରିପାରିଥାନ୍ତି। ଯେଉଁମାନଙ୍କର ହାତର ତର୍ଜନୀ ଆଙ୍ଗୁଠିର ନଖରେ ଧଳା ଦାଗ ରହିଥାଏ ବିଶ୍ୱାସ କରାଯାଏ ଯେ ଏହିପରି ବ୍ୟକ୍ତି ବ୍ୟବସାୟରେ ଲାଭପ୍ରାପ୍ତ ହୋଇଥାନ୍ତି। ବାସ୍ତୁଶାସ୍ତ୍ର ଅନୁସାରେ ସନ୍ଧ୍ୟା ଏବଂ ରାତିରେ ନଖ କାଟିବା ସ୍ପଷ୍ଟ ଭାବେ ବାରଣ କରାଯାଇଛି। ବିଶ୍ୱାସ କରାଯାଏ ଯେ ସନ୍ଧ୍ୟାରେ ନଖ କାଟିଲେ ଦେବୀ ଲକ୍ଷ୍ମୀଙ୍କ କୃପା ପ୍ରାପ୍ତ ହୋଇନଥାଏ ଏବଂ ଦାରିଦ୍ରତା ଘରକୁ ଆସିଥାଏ। ସନ୍ଧ୍ୟାରେ ନଖ କାଟିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ବିବେଚନା କରାଯାଏ ଏବଂ ଏହା ଆଗାମୀ ଦିନରେ ଦୁର୍ଭାଗ୍ୟର କାରଣ ମଧ୍ୟ ହୋଇପାରେ। ସନାତନ ଧର୍ମର ବିଶ୍ୱାସ ଅନୁଯାୟୀ ଦେବୀ ଲକ୍ଷ୍ମୀଙ୍କ ଆଗମନ ପ୍ରାୟତଃ ସନ୍ଧ୍ୟା ସମୟରେ ହୋଇଥାଏ। କୁହାଯାଏ ସୁଖ ସମୃଦ୍ଧି ଏବଂ ଧନ ସହିତ ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ ମା ସନ୍ଧ୍ୟା ସମୟରେ ଘରକୁ ଆସିଥାନ୍ତି। ଏହି ସନ୍ଧ୍ୟା ସମୟରେ ନଖ କାଟିବା ଦ୍ୱାରା ମାତା ଲକ୍ଷ୍ମୀଙ୍କ ଆଗମନ ହୋଇନଥାଏ ଏବଂ ଘରର ସୁଖ ଶାନ୍ତି ନଷ୍ଟ ହେବାର ସମ୍ଭାବନା ଦେଖାଦେଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ମଙ୍ଗଳବାର ହେଉଛି ଭଗବାନ ମଙ୍ଗଳଦେବଙ୍କର ଏବଂ ମଙ୍ଗଳ ମାନବ ରକ୍ତ ସହିତ ଜଡ଼ିତ ହୋଇଥାନ୍ତି। ଅନ୍ୟପକ୍ଷରେ ଗୁରୁବାର ହେଉଛି ଦେବଗୁରୁ ବୃହସ୍ପତିଙ୍କ ଦିନ, ଯାହା ବୃଦ୍ଧି ସହିତ ଜଡ଼ିତ। ଏହା ବ୍ୟତୀତ ଶନିବାର ହେଉଛି ଶନିଦେବଙ୍କ ଦିନ, ଯିଏ ଆମ ଚର୍ମ ସହିତ ଜଡ଼ିତ ହୋଇଥାନ୍ତି। ସେଥିପାଇଁ କୁହାଯାଏ ଯେ ଆଜିକାଲି ନଖ କାଟିବା କେବଳ ଆମ ଶରୀରକୁ ନୁହେଁ ଗ୍ରହମାନଙ୍କୁ ମଧ୍ୟ ପ୍ରଭାବିତ କରିଥାଏ। ସେଥିପାଇଁ ଏହି ଦିନମାନଙ୍କରେ ନଖ କାଟିବା ଦ୍ୱାରା ଯେକୌଣସି ବ୍ୟକ୍ତିଙ୍କୁ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ଏହା ମଧ୍ୟ କୁହାଯାଇଛି ଯେ ମଙ୍ଗଳବାର ଦିନ ନଖ କାଟିବା ଦ୍ୱାରା ରକ୍ତ ସମ୍ବନ୍ଧୀୟ ରୋଗ ହୋଇଥାଏ। ଗୁରୁବାର ଦିନ ନଖ କାଟିବା ଦ୍ୱାରା ପାଠ କିମ୍ବା ଅଧ୍ୟୟନ ସମ୍ବନ୍ଧୀୟ ସମସ୍ୟା ଆଣିଥାଏ। ଏହା ସହିତ ମାନବ ଶରୀର ଉପରେ ମଧ୍ୟ ନକାରାତ୍ମକ ପ୍ରଭାବ ପଡ଼ିଥାଏ। ଅନ୍ୟପକ୍ଷରେ ଶନିବାର ଦିନ ନଖ କାଟିବା ଦ୍ୱାରା ଆୟୁଷ କମିଯାଏ ଏବଂ ପରିବାରର ଆର୍ଥିକ ଅବସ୍ଥା ଉପରେ ଖରାପ ପ୍ରଭାବ ପଡ଼ିଥାଏ। ଆଙ୍ଗୁଠିରେ ଉତ୍ତମ ନଖ ରହିଥିଲେ ଏହା ପ୍ରଗତି ଏବଂ ସମୃଦ୍ଧିକୁ ପ୍ରତିପାଦିତ କରିଥାଏ। ଯାହାର ନଖ ଚିକ୍କଣ ଏବଂ ଲାଲ ଦାଗରହିତ ହୋଇଥାଏ ସେମାନେ ଧନବାନ ହୋଇଥାନ୍ତି। ଯଦି ନଖଗୁଡ଼ିକ ଗୋଲାପୀ ରଙ୍ଗର ତେବେ ଏହା ମଧ୍ୟ ଭାଗ୍ୟର ପ୍ରତୀକ ଭାବେ ବିବେଚନା କରାଯାଏ। ଯଦି ପୁରୁଷମାନଙ୍କର ନଖ ମାଂସରେ ବୁଡ଼ି ନଥାଏ ଏବଂ ଗୋଲାକାର ହୋଇଥାଏ ତେବେ ଏହା ଧନର ସୂଚକ ହୋଇଥାଏ। ଏହିପରି ବ୍ୟକ୍ତି ଦିନକୁ ଦିନ ପ୍ରଗତି ଆଡ଼କୁ ଗତି କରିଥାନ୍ତି। ନଖର ଆକୃତି ଏବଂ ରଙ୍ଗ ମଧ୍ୟ ଆର୍ଥିକ ସ୍ଥିତି ଏବଂ ପ୍ରକୃତିକୁ ପ୍ରତିଫଳିତ କରିଥାଏ। ଗରୁଡ଼ ପୁରାଣରେ କୁହାଯାଇଛି, ଯାହାର ନଖ ହଳଦିଆ ସେମାନଙ୍କ ଭାଗ୍ୟରେ କେବେ ବି ସୁଖପ୍ରାପ୍ତ ହୋଇନଥାଏ। ଯଦି ନଖରେ ଦାଗ ରହିଥାଏ ଏବଂ ନଖ ଭଲ ଦେଖାଯାଏ ନାହିଁ ତେବେ ଏପରି ବ୍ୟକ୍ତି ଜୀବନରେ ଅଧିକ ଅଗ୍ରଗତି କରିପାରିନଥାନ୍ତି। ସେମାନଙ୍କର ଆର୍ଥିକ ଅବସ୍ଥା ସାମାନ୍ୟ ହୋଇଥାଏ। ବଙ୍କା ଟଙ୍କା ଏବଂ ନଖ ରେଖାଯୁକ୍ତ ହେବା ଦ୍ୱାରା ଆର୍ଥିକ ଦୃଷ୍ଟିକୋଣରୁ ଏହା ପ୍ରତିକୂଳ ସ୍ଥିତିକୁ ଦର୍ଶାଇଥାଏ। ଯଦି ନଖର ମୂଳରେ ଏକ ଧଳା ଅର୍ଦ୍ଧଚନ୍ଦ୍ର ଦୃଶ୍ୟମାନ ହୁଏ ତେବେ ଏହି ଚିହ୍ନଟି ଶୁଭପ୍ରଦ ହୋଇଥାଏ ଏବଂ ଜୀବନରେ ଅଗ୍ରଗତି ହେବାର ସୂଚନା ଦେଇଥାଏ। ଏହିପରି ଲୋକମାନେ ନିକଟ ଭବିଷ୍ୟତରେ ଉନ୍ନତି ସାଧନ କରିଥାନ୍ତି। ଯଦି ଅନାମିକା ଆଙ୍ଗୁଠିର ମଝି ପର୍ଯ୍ୟନ୍ତ ଅଧା ଚନ୍ଦ୍ରର ଆକୃତି ସୃଷ୍ଟି ହୁଏ ତେବେ ସମ୍ମାନ ଏବଂ ପୁରସ୍କାର ପ୍ରାପ୍ତି ହୋଇଥାଏ। ପ୍ରତିଯୋଗିତାମୂଳକ ପରୀକ୍ଷାରେ ଛାତ୍ରମାନଙ୍କ ପାଇଁ ଏହା ସଫଳତାର ସଙ୍କେତ ଭାବରେ ବିବେଚନା କରାଯାଏ। ଛୋଟ ଆଙ୍ଗୁଠିକୁ ବୁଦ୍ଧର ଆଙ୍ଗୁଠି କୁହାଯାଏ। ଏହି ଆଙ୍ଗୁଠିର ନଖରେ ଅଧା ଚନ୍ଦ୍ରର ଦୃଶ୍ୟ ବ୍ୟବସାୟରେ ପ୍ରଗତି ଏବଂ ଲାଭପ୍ରାପ୍ତ ହେବାର ସଙ୍କେତ ହୋଇଥାଏ। ଗରୁଡ଼ ପୁରାଣ ଅନୁସାରେ ଯେଉଁ ବ୍ୟକ୍ତିଙ୍କ ନଖ ହଳଦିଆ ହୋଇଯାଏ କିମ୍ବା ଶୀଘ୍ର ଭାଙ୍ଗିଯାଏ ଏହିପରି ବ୍ୟକ୍ତିଙ୍କର ଯୌନ କ୍ଷମତା କମିଯାଏ।
ଯେଉଁମାନଙ୍କର ନଖ ବଙ୍କା ଏବଂ ଧାଡ଼ି ହୋଇ ରହିଛି ସେମାନଙ୍କୁ ପଇସା ସମ୍ବନ୍ଧୀୟ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ଯେଉଁମାନଙ୍କର ନଖରେ ଦାଗ ଥାଏ ଏବଂ ଦେଖିବା ଭଲ ହୋଇନଥାଏ ତେବେ ଏହିପରି ଲୋକମାନେ ଅନ୍ୟମାନଙ୍କର ସେବା କରିଥାନ୍ତି ଏବଂ ଜୀବିକା ନିର୍ବାହ ମଧ୍ୟ କରିଥାନ୍ତି। ଗର୍ଗ ସଂହିତା ଅନୁସାରେ ଯେଉଁମାନଙ୍କର ନଖରେ ଧଳା ଦାଗ ରହିଥାଏ ସେମାନଙ୍କ ଜୀବନରେ ବହୁତ ଟେନସନ୍ ରହିଥାଏ ଏବଂ ଏହା ହାଡ଼ର ଦୁର୍ବଳତାକୁ ମଧ୍ୟ ଦର୍ଶାଇଥାଏ। ଏହି ଦାଗଗୁଡ଼ିକ ମାନସିକ ସମସ୍ୟା ବୃଦ୍ଧି କରିଥାଏ। ଅନ୍ୟପଟେ ଯେଉଁମାନଙ୍କର ନଖରେ କଳା କିମ୍ବା ହଳଦିଆ ଦାଗ ରହିଥାଏ ସେମାନଙ୍କୁ ସଫଳତା ପାଇଁ ଅଧିକ ପରିଶ୍ରମ କରିବାକୁ ପଡ଼ିଥାଏ ଏବଂ ଏହା ସ୍ୱାସ୍ଥ୍ୟର ଦୁର୍ବଳତାକୁ ମଧ୍ୟ ଦର୍ଶାଇଥାଏ। ଯଦି ନଖରେ ହଳଦିଆ ଦାଗ ରହିଥାଏ ତେବେ ଏହା ଆପଣଙ୍କ ଶରୀରରେ ରକ୍ତର ଅଭାବ ଥିବାର ମଧ୍ୟ ସଙ୍କେତ ହୋଇଥାଏ। ଯେଉଁ ବ୍ୟକ୍ତିଙ୍କ ନଖ ଲାଲ ଉଜ୍ଜ୍ୱଳ ଏବଂ ଗୋଲାପୀ ରଙ୍ଗର ସେ ଅତ୍ୟନ୍ତ ଭାଗ୍ୟବାନ ହୋଇଥାନ୍ତି। ଯଦି ନଖରେ ଲମ୍ବା ଏବଂ ଭୂଲମ୍ବ ରେଖା ରହିଥାଏ ତେବେ ଏହା ଗଣ୍ଠି ଯନ୍ତ୍ରଣାକୁ ସୂଚିତ କରିଥାଏ। ହାତରେ ଛୁଇଁଲେ ଯଦି ଷ୍ଟ୍ରାଇପ୍ ଅନୁଭବ ହୁଏ ସେମାନଙ୍କର କିଡ଼ନୀ ସମ୍ବନ୍ଧୀୟ ସମସ୍ୟା ରହିଥିବାର ସୂଚନା ମିଳିଥାଏ। ଅନ୍ୟପଟରେ ଯଦି ନଖଗୁଡ଼ିକ ମୋଟା ତେବେ ଏହା ଆଥ୍ରାଇଟିସ୍, ମଧୁମେହ, ଫୁସ୍ଫୁସ୍ ସଂକ୍ରମଣ, ଏକ୍ଜିମା ଭଳି ସମସ୍ୟାକୁ ସୂଚିତ କରିଥାଏ। ନଖର ଧାରରେ ଏକ ଧଳା ରେଖା ଯଦି ଦେଖାଯାଏ ଏହି ରେଖା ପ୍ରୋଟିନ୍ ଅଭାବର ଲକ୍ଷଣ ହୋଇପାରେ। ଏହି ରେଖା ଚାପ, ପୁଷ୍ଟିକର ଅଭାବ ଏବଂ ଯକୃତ ରୋଗ ବିଷୟରେ ମଧ୍ୟ ସୂଚନା ଦେଇଥାଏ। ଯଦି ବ୍ୟକ୍ତିର ନଖ କଇଁଛ ପିଠି ପରି ଉପରକୁ ଉଠେ ଏବଂ ସେଥିରେ ନୀଳ କିମ୍ବା ଧଳା ଚିହ୍ନ ରହିଥାଏ ତେବେ ଏହା ହୃଦୟ ସହିତ ଜଡ଼ିତ ସମସ୍ୟାକୁ ଦର୍ଶାଇଥାଏ। ନଖରେ ନୀଳ ଚିହ୍ନ ଶରୀରରେ ଅମ୍ଳଜାନର ଅଭାବ ହେତୁ ହୋଇଥାଏ, ଯେଉଁ କାରଣରୁ ହୃଦୟ ସମ୍ବନ୍ଧୀୟ ସମସ୍ୟା ମଧ୍ୟ ଦେଖାଦେଇଥାଏ। ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ।